ଲାଇଫରେ ଦେଖିଥିବେ ଏମିତି ସବୁ ଗୋଟେ ଗୋଟେ ନମୁନା ଆସନ୍ତି, ତାଙ୍କ ଜୀବନ ତ କିଛି କାମ ନାହିଁ, ସେ ଆମ ଜୀବନଟାକୁ ଝଣ୍ଡ କରିବାକୁ ଆସନ୍ତି। କୋଉ ବାଳକୁ ଆସୁଛ ବି ଆମ ଲାଇଫକୁ, ଆମ ଲାଇଫଟାକୁ ପୁରା ବରବାଦ କରିକି ନଷ୍ଟ କରି ପଳଉଛ। ମୁଁ କହୁଛି ଲଭ୍ ରିଲେସନସିପ୍ କଥା, ଲଙ୍ଗ ଟାଇମ୍ ଲଙ୍ଗ ରିଲେସନସିପ୍ ହେଇଥିବ, ସବୁ ଚାଲିଥିବ ଠିକ୍ଠାକ୍, ଯେତେବେଳେ ବାହାଘର କଥା କହିଦେବୁ ତାଙ୍କ ଦେହ ମୁଣ୍ଡ କ'ଣ ହେଇଯିବ? ହଁ ଦେଖିବି, କହିବି, ଜଣେଇବି, ବାପା ମା ରାଜି ହେବେନି, ସିଏ ତମର ସବୁ ଖରାପ ଗୁଣ ବାଛିବେ, ଭଲ ଗୁଣ କିଛି ବାଛିବେନି। କହିବେ ଆମର ଇଜ୍ଜତ ମତ ପଳେଇବ, ଆମର ଆମର ସୋସାଇଟିରେ ଆମର ନାଁ ଅଛି, ବନ୍ଧୁବାନ୍ଧବ କ'ଣ କହିବେ, ବାପା ମା କ'ଣ କହିବେ, ସମାଜ କ'ଣ କହିବ? ଆରେ ଶଳାଟି, ତମେମାନେ ଯଦି ଜାଣୁଛ ଏତେ କଥା ତାହେଲେ ଆଗକୁ ବଢ଼ୁଛ କାହିଁକି, ପଛ ଉଞ୍ଜା ଦେଇଦିଅ। ଯଦି ଏଇଭଳିଆ ନମୁନା ଆପଣଙ୍କ ଜୀବନରେ ଆସୁଛନ୍ତି, ଦୟାକରି ତାଙ୍କୁ ଏଣ୍ଟ୍ରି କରାନ୍ତୁନି, ନହେଲେ ତମ ଜୀବନକୁ ମାଟି କରିଦେବେ। ମାନେ ଲାଷ୍ଟକୁ ତମେ କ'ଣ କରିବ କହିଲ, ଏ ଆଖିଲୁ ସେ ଆଖିରେ ଭିଜେଇ ଭିଜେଇ ତକିଆ ଅଦା କରି ଶୋଇବ। ଏ କଥା ନାହିଁ, ଏ ଜୀବନ ପଛ ନରକ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଭଲ ପାଇଛୁ ନା, କ୍ଷତି ତ କରିପାରିବୁନି। ହଉ ଠିକ ଅଛି, ମୋ ନଭର ଯୋଉଠି ବାହା ହଉଛି ସେଇଠି ଖୁସିରେ ରହୁ ଭାଇ, ମୁଁ ତା ଜୀବନରେ ଚାଲିଯାଉଛି। ସେଇଭଳିଆ ନମୁନା ଦେଖିବେ ସେମାନେ, ସାଙ୍ଗସାଥି, ତାଙ୍କ ବନ୍ଧୁବାନ୍ଧବ, ବାପା ମା, ସମସ୍ତଙ୍କ ସାଙ୍ଗେ ବଢ଼ିଆ ମଜା ଥଟ୍ଟାରେ ବୁଲିବେ, ବଢ଼ିଆ ଗପ ସପ ହଉଥିବେ, ବଢ଼ିଆ ଏଣ୍ଟରଟେନମେଣ୍ଟ ହଉଥିବେ, ସେ ତମକୁ ଦେଖିଲେ ତାଙ୍କ ଜୀବନ କ'ଣ ହେଇଯିବ? ସେଥି ତାଙ୍କୁ ଖାଇଦଉଛି, ବାହାଘର କଥା କହିଦେବ ନା, ନା ଏମାନେ ଭଲ ପାଇବେ ଜଣକୁ, ବାହାହେବେ ଆଉ ଜଣକୁ। ଆଉ ଏଇଭଳିଆ ନମୁନା ହଉଛନ୍ତି ଗୋଟେ ଗୋଟେ ପରବୁଦ୍ଧିଆ, ପରବୁଦ୍ଧିରେ ପଡ଼ି ନିଜ ଘର ଭାଙ୍ଗନ୍ତି, ପରବୁଦ୍ଧିରେ ପ୍ରଳୟ ହୁଏ, ତାଙ୍କର ବିନାଶ କାଳେ ବିପରୀତ ବିଧ ହୁଏ। କଣ କହିବା, ଆମ ଭାଗରେ ବି ସେମିତି ଗୋଟେ ଗୋଟେ ଆସୁଛନ୍ତି, ଲାଇଫକୁ ପୁରା ଝଣ୍ଡୁ କରି ପଳଉଛନ୍ତି, ଆମ ବରବାଦ ଆଉ କ'ଣ।